ଟଙ୍କା ନଦେଲେ ଫଟାଇ ଦେଉଛନ୍ତି ମୁଣ୍ଡ। ଏଭଳି ଏକ ଘଟଣା ଘଟିଛି ପାରାଦୀପ ସବଷ୍ଟେସନ ଛକ ପାର୍କିଂରେ। ଏହି ପାର୍କିଂରେ ନିଜ ଟ୍ରକକୁ ପାର୍କିଂ କରି ଲକ୍ଷ୍ମଣ ପାସୱାନ ନାମକ ବ୍ୟକ୍ତି ଛିଡ଼ା ହୋଇଥିବା ବେଳେ ଦୁଇ ଲୁଟେରା ତାଙ୍କୁ ଟଙ୍କା ମାଗିଲେ, ଆଉ ସେ ଟଙ୍କା ନଦେବାରୁ ତାଙ୍କ ଗାଡ଼ିରେ ଚଢ଼ି ଟଙ୍କା ଓ ମୂଲ୍ୟବାନ ସାମଗ୍ରୀ ଛଡ଼ାଇ ନେବା ପାଇଁ ଖୋଜିଲେ। ଲକ୍ଷ୍ମଣ ଏହାର ବିରୋଧ କରିବାରୁ ଲୁଟେରାମାନେ ଲକ୍ଷ୍ମଣଙ୍କୁ ଛୁରୀରେ ଆଘାତ କରି ଦୌଡ଼ି ପଳାଉଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ଗୋଡ଼ାଇ ଜଣେ ଲୁଟେରାକୁ କାବୁ କରିଥିବା ସହ ପୋଲିସରେ ଜିମା ଦେଇଛନ୍ତି। ପୋଲିସ ଡକେଇକି ତାକୁ ଚୋରକୁ ଧରିବି, ସେ ଯୋଉ ଡକାୟତକୁ ଧରିବି, ଧରିକିରି ତାକୁ ପୋଲିସରେ ଜିମା ଦିଆ ହବ। ତେଣୁ ଏଠି ଯୋଉ ଡ୍ରାଇଭର ମାନେ ରହୁଛନ୍ତି ସେମାନେ ଟିକେ ସତର୍କରେ ରୁହନ୍ତୁ। ଦିନ ଦୁଇ ପରେ ଗାଡ଼ି ଭିତରେ ପଶିକିରି ଗାଡ଼ି ଉପରେ ଚଢ଼ିକିରି ସବୁ ଚୋରି କରି ନେଇଯାଉଛନ୍ତି ପାରାଦୀପରେ ଆଉ ସବଷ୍ଟେସନ ପାର୍କିଂରେ। ପାଖରେ ଥିବା ଯୋଉ ମୁଣ୍ଡାବସ୍ତି ଅଛି ସେ ମୁଣ୍ଡାବସ୍ତି ଛୁଆ ଏସବୁ ଚୋରି କରୁଛନ୍ତି। ସେ ମୁଣ୍ଡାବସ୍ତି ଦେଖନ୍ତୁ, ଏଇପଟେ ସେ ମୁଣ୍ଡାବସ୍ତି ଅଛି। ସେ ଯୋଉ ଚୋର ଦୌଡ଼ିକିରି ପଳେଇଲା ସେ ଏଇ ମୁଣ୍ଡାବସ୍ତି ଭିତରେ ପଶିଗଲା। ମୁଁ ଗୋଡ଼େଇକିରି ଯାଇଥିଲି ତାକୁ ଧରିବାକୁ ଚେଷ୍ଟା କରିଥିଲି କିନ୍ତୁ ପଳେଇଛି ବର୍ତ୍ତମାନ ପୋଲିସ ସାର। ତେବେ ସ୍ଥାନୀୟ ମୁଣ୍ଡାପଡ଼ା ଅଞ୍ଚଳର ଏହି ଦୁଇ ଲୁଟେରା କୁହାଯାଉଥିବା ବେଳେ ଫେରାର ଥିବା ଲୁଟେରାକୁ ଖୋଜୁଛି ପୋଲିସ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।